ଦେଖନ୍ତୁ ଆପଣମାନେ ସବୁ ଯୋଉ କହୁଛନ୍ତି ମାହି ଭାଇ କଣ ପାଇଁ ସ୍ଲୋ ଖେଳୁଛନ୍ତି, ମାହି ଭାଇ ଆମ ଟିମକୁ ହରେଇ ଦଉଛନ୍ତି, ଆଉ ମାହି ଭାଇ ନିଜ ପର୍ସନାଲ ରେକର୍ଡ ପାଇଁ ଖେଳୁଛନ୍ତି, ତ ଏସବୁ ଭୁଲ। ଆକ୍ଚୁଆଲି ମାହି ଭାଇ ଏତେ ସ୍ଲୋ ଖେଳିବାର ଗୋଟେ କାରଣ ଅଛି। କାହିଁକି ନା ଆପଣମାନେ ରିସେଣ୍ଟଲି ଗୋଟେ ନ୍ୟୁଜ ଭାଇରାଲ ହଉଛି ଦେଖିଥିବେ ଯେ ହାଇଦ୍ରାବାଦରେ 400 ଏକର ଜାଗାରେ ଥିବା ଜଙ୍ଗଲକୁ କାଟିକି ନଷ୍ଟ କରି ଦିଆଯାଉଛି, କାହିଁକି ନା ସେଠି ଆଇଟି ହବ୍ ହେବାକୁ ଯାଉଛି। ସୋ ଏଇଭଳି ଭାବେ ଯଦି ଗଛ କଟାଯିବ ତ ଭବିଷ୍ୟତରେ ଆମର ପରିସ୍ଥିତି କଣ ହବ ଜାଣିପାରୁଛନ୍ତି ତ? ତ ମାଇ ଭାଇ ଏଇ ସବୁକୁ ଆଖି ଆଗରେ ରଖି ଆମର ଭବିଷ୍ୟତ ପାଇଁ ନିଜ କ୍ୟାରିୟର ବର୍ବାଦ କରି ଡଟ୍ ବଲ୍ ଗୁଡା ଖେଳି ଗଛ ରୋପଣ କରୁଛନ୍ତି। କାହିଁକିନା ଆଇପିଏଲ ଗୋଟେ ରୁଲ ଅଛି ଜାଣିଥିବେ, ଡଟ୍ ବଲ୍ ରେ ଗଛ ଲଗାଯାଏ। ତ ସେ ସେଇ ରୁଲକୁ ଫଲୋ କରି ଆମ ପାଇଁ ଗଛ ଲଗେଇବା ପାଇଁ ଡଟ୍ ବଲ୍ ଖେଳୁଛନ୍ତି। ସେ ନିଜ କ୍ୟାରିୟରକୁ ବି ବର୍ବାଦ କରିଦଉଛନ୍ତି ଆମ ପାଇଁ, କିନ୍ତୁ ଆମେ ମାନେ ସେଟା ବୁଝୁନାହାନ୍ତି। ତ ମୁଁ ସବୁ ଫ୍ୟାନ ମାନଙ୍କୁ କହିବି ମାଇ ଭାଇଙ୍କୁ ଦୋଷ ଦେବା ଛାଡନ୍ତୁ, ସେ ଆମ ପାଇଁ କେତେ ଚିନ୍ତା କରୁଛନ୍ତି। ସବୁଠୁ ଅଧିକ ଯଦି ଆଇପିଏଲ କିଏ ଡଟ୍ ବଲ୍ ଖେଳିକି ଗଛ ଲଗେଇଥାଏ ସେ ରେକର୍ଡ ମାହି ଭାଇଙ୍କ ପାଖକୁ ଯିବ। ତ ତାଙ୍କୁ ଭୁଲ ବୁଝିବା ବନ୍ଦ କରନ୍ତୁ ଆଉ।